ମାର ସତ କହିବୁ ନା ଦେଖ। ହଁ କଣ ସତ ଯେ? ମାରିଦେବେ ସେଇଟା ତ ମୁଁ ଚାହୁଁଛି ନା। ତୁ ମୋ କଥା ରାଜି ହବୁ ନା ନାଇଁ କହ? ତ ହଁ ମୁଁ ରାଜି ହେବି। ତମେ କୁହ କଣ କରିବି? ରାଜି ହବୁ ତ? ହଁ ଆଉ ସେ ପିଲା ମୋ ସାଙ୍ଗ ଯୋଉ ଗାଣ୍ଡି ଫାଣ୍ଡି ତୋର ଚିପିକି ଏତେ ଗେହୁଛି, ବୁଝିପାରୁଛୁ ନା କଣ କହୁଛି? ମୁଁ ହଁ ଭାବୁଥିଲି ତୋର ମାନେ ଭଲ ସୌନ୍ଦର୍ଯ୍ୟତା ତ ଅଛୁ, ଭଲ ସଂସ୍କାରୀ ହେଇଥିବୁ, କିନ୍ତୁ ତୁ ଗାଣ୍ଡି ମାରଉଛୁ ସେଠି ଯାଇକି ନାଇଁ। ଭୁଲ ଦି ହାତ ହେଇଯାଇଛି ତୋର ମୁଁ। ଚିରିକି ପୁରା ଗେହୁଛି ସେ ଆଉ। ଏଇଗୁଡା କାମ କରୁଛୁ ଆଉ ନାଇଁ, ଭଲ ଏମିତି ଛୁଆ ତ ଆଉ। ଏମିତି କଣ କହୁଛ ଯେ? ଏମିତି କହିବିନି ଆଉ। ତୁ ଗାଣ୍ଡି ମରଉଛୁ, ଗାଣ୍ଡି ଦେଖଉଛୁ ଗିଆ ଖାଇବା ପାଇଁ, ଦୁଧ ଫୁଧ ତ ଚିପିକି ସେ ଗେହୁଛି ତତେ, ଆମ ବାଣ୍ଡ ଉଠିବନି? ଆଁ ହଁ ତମେ ତ ବି ସେମିତି ମତେ ଘରେ କେତେଥର ଏମିତି ଚିପା ଚିପି କରିଛ, ମୁଁ ରଗିଛି ତମକୁ। ଚିପିବିନି କେମିତି? ତୁ ମୁଁ ଦେଖ, ତୁ ତାଠୁ ଯୋଉ ଘିଆ ଖାଉଛୁ, ଶୁଣୁ 2 ମାସ ହେଲାଣି ମୁଁ ଜାଣିଲିଣି ହେଲା, କିନ୍ତୁ ମୁଁ ମାନେ ପ୍ରୁଫ୍ କିଛି ପାଉନଥିଲି। ହଁ ବୁଝିପାରିଲୁ କି ନାଇଁ? ମୁଁ ଜାଣିଲି ନା, ତମେ ପରଦିନ ମୋ ଦୁଧ ଚିପିଥିଲ, ମୁଁ ତମକୁ ବକିଥିଲି ବୋଲି ମତେ ସେଥିପାଇଁ ରାଗଟା ସୁଝଉଛ ନା। ତ ଦୁଧ ସେଥିପାଇଁ ମୁଁ ଚିପିଥିଲି, କାହିଁ କହିଲୁ ମୁଁ ଜାଣିଲି ତୁ ଘିଆ ଖାଉଛୁ, ତାଠୁ ଘିଆ ଖାଇପାରୁଛୁ ମାନେ ମୋଠୁ ବି ଜବରଦସ୍ତି କେହିବି ହେଲା, ମୋଠୁ ବି ଘିଆ ଖାଇପାରିବୁ। ସେଥିପାଇଁ ତୋ ଦୁଧକୁ ଚିପିଲି। ତ ବୁଝିପାରୁଛୁ ଚାହୁଁଛ ନାଇଁ? କଣ, ଚାହୁଁଛ କଣ ମାନେ ଜାଣିପାରୁନି? ଚାହୁଁଛି ଜାଣିପାରୁନୁ, ତୁ କଣ ଛୋଟ ଛୁଆ ନା କଣ ଜାଣିପାରୁନୁ? ହଁ ତମେ ବି ଏଇଆ କରିବ? ହୁଁ ମୁଁ ସେଇଆ ତ କରିବି ନା। ମାନେ ତା ସହ ଯେମିତି ତୁ କହୁଛୁ ତା ବାଣ୍ଡ ପାଟିରେ ପୁରେଇଲୁ, ଏମିତି କଲୁ, ମୋର ବି ସେମିତି କରିବୁ। ଲାଜ କରିବୁ ମାଡିବ, ନା କରିବୁନି? ଆଁ ଲାଜ ମାଡିବ ଦାଦା, ଲାଜ ମାଡିବ। ଲାଜ ମାଡିବ କଣ? ତା ସହ କେମିତି କରୁଛି, ଲାଜ କଣ ମାଡିବ? ତ ଦାଦା ତାକୁ ଭଲସେ ଗାଣ୍ଡି ଦାଦା ଦେଖେଇ ଦଉଛି ନାଇଁ। ଦାଦା ହବ ତମେ। ଦାଦା ହେଲେ କଣ ହେଲା? ତାକୁ ଗାଣ୍ଡି ଦୁଧ ଦେଖେଇ ଦଉଛି, ଗେଇ ପକଉଛି, ବାଣ୍ଡକୁ ପାଟିରେ ପୁରେଇ ଦଉଛି, ଆଉ ମୋ କଥା କହିଲାକୁ ନାଇଁ କରୁଛି ନାଇଁ। କହ ମତେ ଦବୁ ନା ଦବୁନି ଗୋଟେ କଥା କହ? ହଁ ଦେବି। ଆଉ ଦବୁ ଆଜି ତ ପୁଣି ଆସିବ, କାଇଁ ଫୁଲେଇବୁ ତତେ ହଁ ଆଜି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳକୁ। ଶୁଣୁ ସେ ପିଲାଟା ହୁଁ ଯୋଉ ଗେଇଲା, କେମିତି ଗେଇଲା ମତେ କହିଲୁ? ମୁଁ ତ ଜାଣିଛି କେମିତି ଗେଇଲା, ତଥାପି କହ, ତୋ ପାଟିରୁ ଟିକେ ଶୁଣିବାକୁ ଚାହୁଁଛି। ଫାଷ୍ଟ ସେ ସବୁ ଖୋଲିଦେଲା ଆମର। ଲାଜ ନକରି ପୁରା ମାନେ ଖୋଲିକି କହ, କଣ ଖୋଲିଲା? ତ ଆମ ଡ୍ରେସ୍ ସବୁ ଖୋଲିଦେଲା। ଡ୍ରେସ୍ ଖୋଲିଦେଲା, ହଁ ତାପରେ? ତାପରେ ଦୁଧକୁ ଜୋରସେ ଚିପା ଚିପି କଲା। ହୁଁ। ହଁ ନିଜେ ଖାଇଲେ ବି। ପାଟିରେ ପୁରେଇ ଖାଇଲା ନାଇଁ? ହଁ ତାପରେ ସେମିତି ଠିଆ ଠିଆ ମାନେ ମୋ ବିଏରେ ବି ଆଙ୍ଗୁଠି ପୁରେଇଲା। ଚାଟିଲା କି ନାଇଁ ମତେ ଆଉ? ହଁ କହୁଛି ନା, ଶୁଣୁନ ତମେ? କୁହ। ତାପରେ ମତେ ସେ ବଣରେ ତା ଗାମୁଛା ଉପରେ ଶୋଇଦେଲା। ହୁଁ। ହଁ ତାପରେ ମୋ ଗୋଡ ମେଲେଇକି ଜିଭରେ ଚାଟିଲା 20-25 ମିନିଟ୍। ତାପରେ କହିଲା ତା ବାଣ୍ଡ ମୋ ମୁହଁରେ ଦେଇଦେଲା, ମତେ ଗଲା ଚାଟିବାକୁ। ହୁଁ ତାପରେ ଚାଟିବ ବୋଲି? ହଁ ମୁଁ ବି ଚାଟିଛି। ଆଉ ଚାଟିଛି ତ ମୁଁ ଠିକ ଦେଖିଛି, ଭିଡିଓ ଠିକ କରିଛି ଆଉ। ହଁ ଶୁଣୁ ତମେ ତୋ ତ ଭିଡିଓକୁ ଦେଖିଛ ତ ଭିଡିଓରେ, ପୁଣି ପଚାରୁଛ କେମିତି ନାଇଁ ନାଇଁ ଖରାପ। ମଜାଟା ଆସିବ ନା, ତୋ ପାଟିରୁ କଥାଟା ଶୁଣିଲେ, ବୁଝିପାରୁଛୁ ନାଇଁ? ହଁ ତମେ ଏଗୁଡା ବି ରେକର୍ଡିଂ କରି ରଖୁଛ, ମୁଁ ଜାଣିଛି। ଆଉ ଜାଣିପାରୁଛୁ ତ ଆଉ, ଏଟା ପ୍ରୁଫ୍ ଦରକାର ହଁ ନା। ତୁ ମତେ ଯଦି ନ ଦବୁ ହେଲା, ମୁଁ ଏଗୁଡା ରଖିଥିଲି ତମ କାମରେ ଆସିବ କି ନାଇଁ? ଶୁଣୁ ତୋ ଭିଡିଓ ଯୋଉଟା ରେକର୍ଡିଂ କରୁଛି ହେଲା, ଭିଡିଓକୁ ବିଶ୍ୱାସ କରିବୁନି, ମାନେ 2 ମାସ ହେଲାଣି ଜାଣିଲିଣି, କିନ୍ତୁ ଭିଡିଓଟା ମୁଁ ପରଦିନ ବନେଇଛି। ଭିଡିଓକୁ ଦେଖିକି ମାନେ ଏମିତି 10ରୁ 10 ଥର କି 15 ଥର ମୁଁ ମୁଠି ମାରିଛି, ଜାଣିଛୁ କି ନାଇଁ? ତାହେଲେ ତମ ଖାଲି ସାଙ୍ଗ ମନରେ ନାଇଁ, ସେ 2 ଜଣ ଶିଖା ଶିଖିକି ଏମିତି କରୁଛ ନା? ମାନେ ଶିଖା ଶିଖି କଣ, ତୁ ଗାଣ୍ଡି ମରେଇ ହଉଛୁ, ତୋ ବାଣ୍ଡ ଦେଖିକି ଥିବ କି ନାଇଁ କହ? ତା ତ ଆଉ ତୁ ନା ମୁଁ କିଛି କହିବିନି। କାଇଁ କହିବୁନି କହ, କହିବୁ କହିବୁନି କହ? ନା ଦେଖ ତମେ ଗେଇ ରାଗିକି ଜାଣିଛ ମୋ ବିଏ ଧର୍ଯ୍ୟ କରିଦବ ତମେ। ନା କିଛି ହେଲେ ଧର୍ଯ୍ୟ କରିବିନି, ତୋ ମନ ମୁତାବକ ତତେ ଗେଇବି, ମୁଁ କଷ୍ଟ କିଛି ଦେବିନି କହିଦଉଛି। ହଉ ତମର ମୁଁ ସେମିତି କରିବି? କଣ? ତମେ ବି ସେମିତି କରିବ, ବିଏ ଚାଟିବ? ପଚାରୁଛୁ କଣ ଚାଟିବି ବୋଲି, ସବୁ ଚାଟି ପକେଇବି। ଥରେ ଦେଇକି ଦେଖ ଖାଲି, ମାନେ ତ ସେଇ ପିଲା ଯେମିତି ସାଙ୍ଗ ସେ ଏମିତି ଗେଉଥିଲା, ତାର ଡବଲ ମଜା ଦେବି ତତେ। ହଁ ହଉ ମୁଁ ରୋଜ ସାଙ୍ଗେ କଥା ହେବିନି ଆଉ। କା ସାଙ୍ଗେ? ହୁଁ। ତୋ ଉପରେ ମୋର ବିଶ୍ୱାସ ନାହିଁ, ବୁଝିପାରୁଛୁ ନାଇଁ? ତୁ ଏଠି ଗାଣ୍ଡି ମରେଇ, ତା ସହ ଗାଣ୍ଡି ମରେଇ ପାରୁଛୁ। ଜଣଙ୍କ ସାଙ୍ଗେ ମରେଇ ହେଇ ପାରୁଛୁ ତ, ଆଉ ଜଣଙ୍କ ସାଙ୍ଗେ ମରେଇ ନବା ପାଇଁ ମାନେ ତତେ ଟାଇମ ଲାଗିବନି କିଛି, ମୁଁ ଜାଣିଛି। ନା ନା ବଟ୍ ଏଥର ମୋ କଥାରେ ଚାଲିବୁ, ବୁଝିପାରୁଛୁ କି ନାଇଁ? ମୋ କଥାରେ ଚାଲିବୁ। କହିଲି ନା ତମ ଯାହା କହିବ ମୁଁ ସେମିତି, ତମେ କଣ ଚାହୁଁଛ ମୋଠୁ କୁହ? ସେଇଟା ତ ମୁଁ ଚାହୁଁଛି, ଦେଖ ତତେ ମୁଁ ଯେତେବେଳେ କହିବି, ଯେତେବେଳେ ମୋ ଇଚ୍ଛା ହେଲା ତତେ ଗେଇବି ଫାଷ୍ଟ, ସେକେଣ୍ଡ ବାଣ୍ଡକୁ ପାଟିରେ ପୁରେଇବୁ, ଥାର୍ଡରେ ମୁଁ ତୋ ବିଆକୁ ଚାଟିବାଟା ନିଶ୍ଚିତ ହେଲା। ହୁଁ। ମୋର ମନ ଯେପର୍ଯ୍ୟନ୍ତ ହବ ତତେ ମୁଁ ଗେଇବି, ମନା କରିପାରିବୁନି। ନା ଘରେ ସୁବିଧା ଦେଖିକି କରିବି ନା। ହଁ ହଁ ସେଇଟା କଥା, ସୁବିଧା ଦେଖିକି କରିବୁ ନା। ତ ବଟ ଦେଖ, ତୁ ଯୋଉ କଲେଜ ଯାଉଛୁ ହେଲା, ହୁଁ।
ମୁଁ ଯାଉଛି ଯେତେବେଳେ ସେପଟେ ଯାଉଛି ମୁଁ କଣ ଡ୍ୟୁଟି ପଡୁଛି ଯେତେବେଳେ ଡାକିବି ତତେ ଆସିବୁ ମୋ କାର ତ ଅଛି ଜାଣିଛୁ କାରରେ ବସେଇବି ତ ଧରିକି ଯିବି ବୁଝିପାରୁଛୁ ନା ଯେତେବେଳେ ଇଚ୍ଛା ତୁ ଡାକିଲି ତୁ ପଳେଇ ଆସିବୁ ବାସ୍ ତତେ ଗେହିବି ଟିକେ ଆଉ କିଛି ନାହିଁ ସେ ତ ବିଆରେ ଗଥିଲା ତ ଗାଣ୍ଡିରେ ଗେହିବି ନା ଦାଦା ସେମିତି ଗେଇମନି କଣ ସେମିତି ପ୍ଲିଜ ଗେଇମନି ତ ପାଟିରେ ତମେ ଗେଉନ କେତେ ସମୟ କରିବ ମୁଁ ଚାଟିବି ଗାଣ୍ଡିରେ କେବେ ନେଇଛୁ କହୁଛ ନା ସେ ଦିଏ ଯେ ମୁଁ ଯାଏନି ମନା କରେ ନେଇନି ତ କାହିଁକି କହୁଛୁ ମୁଁ ଟ୍ରାଏ ନା ଦେଖ ତମେ ଏମିତି ଧମକାଅନି ମତେ ଧମକେଇଲି କଣ ଆରେ ମୁଁ ଗେଲୁ ଶୁଣ ତୁ ଧମକଉନି ହେଲା ପ୍ୟାର ସେ କହୁଛି ନା ତମେ ଦେଖ ତମେ ଯେତେ ଗେଇବ ମନା କରିବେନି ଯାହା ଚାଟ ଦୁଧ କାମୁଡ ଯାହା କର କିନ୍ତୁ ଦାଦା ଘରେ କହିବନି ଗାଣ୍ଡିରେ ଯଦି କହୁଛି କରିବ ମୁଁ କଷ୍ଟ ସହିଯିବି ଆଉ କଣ କରିବି ନା ତ ମୁଁ ସତ କଥା କହିବି ମାନେ ତମେ ଯେମିତି କଥା ଆମେ ହଉଛୁ ତ କଥା ଗୁଡା ଶୁଣିକି ମାନେ ମତେ ବି ଟିକେ ଭଲ ଲାଗୁନି ହେଲା ହଁ ଶୁଣ ମୁଁ ତ ଭିଡିଓ ଡିଲିଟ କରିଦଉଛି ହେଲା ତ ତୁ ମତେ ଫିର ବି ତୋ ଇଚ୍ଛା ମୁଁ ତତେ ଏମିତି କହିଦେଲି ଫିର ବି ତୋ ଇଚ୍ଛା ମତେ ତୁ ରିହା ଦେଲେ ମୁଁ ଖୁସି ନଦେଲେ ବି ଖୁସି ତୁ ଭିଡିଓ ଡିଲିଟ କରିଦଉଛି ହେଲା ନା ମୁଁ ଆଜି ସନ୍ଧ୍ୟାବେଳୁ ବାରିପଟେ ଡାକିବି ତମକୁ ଏକୁଟିଆ ଥିଲାବେଳେ ଆସିବ ଦବୁ ନା କଣ ସତରେ ଦବୁ ହଁ ମୁଁ ତ ଦେବିନି ଭିଡିଓ ଦେବି ମୋ ଆଗରେ ଭିଡିଓ ତମେ କାଟିବ ମୋ ଆଗରେ କାଟିବ ଆରେ ଏଇନେ କାଟି ଦଉଛି ହଁ ତୋ ଆଗରେ ଦେଖିବି ଏଇନେ କାଟି ଦଉଛି ହେଲା ମତେ ଟିକେ ଦୁଃଖ ଲାଗିଲା କାହିଁ କହିଲୁ ଭାବିଲି ତ ମନରେ ବି ନାଇଁ ଝିଅଟା ଆଉ ଭୁଲଟା ତ ହେଇଯାଇଛି ଛାଡ ଯାହା ହେବା କଥା ହେଇଯାଇଛି ଆଉ ନା ସିଏ ମତେ ବି ଧମକେଇକି ଗେଉଁଛି ମୁଁ ତ ଗେଇଁଲା ବେଳେ କହିବି କଥା ଗୁଡା ସବୁ କଣ ପାଇଁ ଆହୁରି କଥା ଅଛି ଭିତରେ ନା କିନ୍ତୁ ମୋ ହିସାବରେ ମୁଁ କହୁଛି ମତେ ମୁଁ ଯାହା କହିଲି ମତେ ଟିକେ ମାନେ କ୍ଷମା କରିଦେ ହେଲା ମୁଁ କହିଦେଲି ଇଆଡୁ ସିଆଡୁ ବୁଝିପାରୁଛୁ ପରିସ୍ଥିତି ଏମିତି ହେଇଯାଇଛି ତୁ ନାଇଁ ଦେଖ ତମର ଯଦି ଅଛି ଇଚ୍ଛା ମୁଁ ଦେଇଦେବି ମୋର ସେମିତି କିଛି ନାହିଁ ମୋର ତ ଇଚ୍ଛା ଅଛି ଗୋଟେ ତଥାପି ମୋର ଖରାପ ଲାଗିଲା ତ ଇଚ୍ଛା ଦେଲେ ଦେବୁ ନହେଲେ ନାହିଁ ବାଧ୍ୟ କରିବିନି ନାଇଁ ମୁଁ ଦେଇଦେବି ତମକୁ ଦବୁ ଆଉ ଦବୁ ଯଦି ଭଲ ଆଉ କଣ ଆଉ ଶୁଣ ଆଉ ଗୋଟେ କଥା କହୁଛି ଏ ପିଲା ସହ ମାନେ ମିଶିବୁନି ଆଉ ହେଲା ଭଲ ନୁହଁ ସେ ପିଲା ନାଇଁ ଭଲ ମୋ ସାଙ୍ଗ ସିନା ମୋ ସାଙ୍ଗ ସେ ମାନୁଛି ତାର ଅଛି ଖରାପ କାମ କଣ ବହୁତ ଝିଅ ମାନଙ୍କ ସହ ତାର ଖରାପ କାମ ଅଛି ଜାଣିଛୁ ତ ଆଉ ମୁଁ କଣ ଜାଣିଥିଲି କି ମାନେ ତୁ ଏଇ ପିଲା ସାଙ୍ଗରେ ଏମିତି ହଉଛି ବୋଲି ମୁଁ ଜାଣିଲି ପରେ ନା ଆଉ ସେ ପିଲା ସହ ମୁଁ ସାଙ୍ଗ ହଉନି ତମେ ତାକୁ ହେଲାଣି ଧମକେଇକି କହିଦେ ଝିଅ ସାଙ୍ଗେ କଥା ହଉନି ହଁ ମୁଁ ତାକୁ କହିଦେବି ତୁ ବାସ୍ ଠିକ ହେବା ଦରକାର ତୁ ନିଜେ ଠିକ ରହିଲେ ସେ ବି ଠିକ ରହିଯିବ ହେଲା ହଉ ମୁଁ ରଖୁଛି ମୁଁ କଲେଜ ଅଛି ତ କ୍ଲାସ ଅଛି ମୁଁ ଯାଉଛି କ୍ଲାସ କରିବି ଯା କ୍ଲାସ ଯା ହେଲା ମୋର ମାନେ ଯୋଉ କହିବି ଖରାପ ଭାବିବୁନି ହେଲା ଯୋଉ କଥାଟା କହିଲି ନା ଆରେ ମୁଁ ଖରାପ କେହି ଭାବି ଦେଖ ତମେ ମୋ ଭଲ ପାଇଁ କହୁଛ ନା ଯାହା ଭଲ ପିଲା ନୁହଁ ତମେ ଗାଇଡ କରୁଛ ବାସ୍ ସେଇଟା ମୁଁ ତତେ କହିଲି ଏମିତି ତତେ ଗେହିବି ଇଏ କରିବି ଏଗୁଡା ଏମିତି ମାନେ ନା ତମ ବୟସ୍କ ମୋଠୁ ତ ତମେ 3-4 ବର୍ଷ ମାତ୍ର ବଡ ନା 3-4 ବର୍ଷ ଆଉ ହଁ ହଉ ତ ଛାଡେ ମୋ ଏଜ ର ତ ତମେ ଯୋଉ ମୋ ଦୁଧ ଚିପିଲ ମୁଁ ହଠାତ୍ ଜାଣିଦେଲି କି ଦାଦାଙ୍କର ମୋ ପ୍ରତି ଖରାପ ନଜର କେମିତି ଆସିଲା ମୁଁ କିଛି ତ ଗଡବଡ ମତେ ଲାଗୁଥିଲା ନା ସେଇଟା ତ ଜାଣିଛୁ ତ ତମେ ଜବରଦସ୍ତି ଚିପିଦେଲ ମୋର ସେଦିନ ନା ମୁଁ କଣ କହିଲି କହିଲୁ ମୁଁ ଦେଖିଲି ମାନେ ଦେଖିକି କଣ ରିଆକ୍ସନ କଣ ରହୁଛି ମୁଁ ସିନା ଚିପିଦେଲି ମତେ ତୁ କିଛି କହିଲୁନି ତ ଯିଏ ନାହିଁ ସିଏ ଚିପିବ ନା କଣ କହ ନା ସେଇଟା ନୁହଁ ଯେ ସେଇଟା ତ ମନା କରିବୁ ନା ଆଉ ହଠାତ୍ ଚିପିଦେଲ ନା ମୁଁ ଚମକି ପଡିଲି ଦାଦା କଣ ମଦ ପିଇଛନ୍ତି ନା କଣ ମାନେ ହଠାତ୍ ଦୁଧ ତୁ ସେଇଟା ଚିପିଦେଲ ଭାବିଥିବୁ ନାଇଁ ତୁ ସେଇଟା ହିଁ ଭାବିଥିବୁ ହଁ ମୁଁ କହିଲି ତମେ କଣ ମଦ ପିଇଛ ନିଶାରେ ଅଛ ବୋଧେ ବାଉଳାରେ ନିଶାରେ କରିଦେଲ ଅଛନ୍ତି ଆଉ ତମେ ଦିଥର ସେମିତି କଲ ନା ମୋର ଡାଉଟ ଆସିଲା ଥରେ ତ ନିଶା ହେଇଥିଲା ପୁଣି ନେକ୍ସଟ ଥର କଣ ହେଇଥିଲା ଏମିତି ନାଇଁ କି ହଉ ଛାଡେ ଶୁଣ ମୋ କଥା ପିଲା ସହ ମିଶିବୁନି କି କଥାବାର୍ତ୍ତା ହବୁନି ହେଲା ମୁଁ ତାକୁ ମନା କରିଦେବି ହେଲା ହଁ ତମେ ଯଦି ମତେ ଭଲସେ ଗେଇଁବ ମୁଁ ଆଉ କୁଆଡେ କରିବିନି ତମ ମୁଁ ତ ସାଙ୍ଗେ ସବୁବେଳେ କରିବି ଦବୁ କଣ ସତରେ କହୁଛୁ ଆରେ ହଁ ମଜା ଗପନି କରୁଥିଲି ଦେବି ଆରେ ମଜାରେ କହୁଥିଲି ତୁ ସତରେ କହିଲୁ ହଉ ତୋ ଇଚ୍ଛା ଦେଲେ ଖୁସି ନଦେଲେ ଖୁସି କାହିଁ ଦେଲେ କରିବନି ନା କଣ ଝିଆରୀ ବୋଲି ଛାଡିଦବ ଦେଲେ କିଏ ଛାଡିବ ହଁ ଦେଲେ ଛାଡିବାନି କୋଉଦିନ ଦୁଧ ଚିପିଦେଲ ତମେ ଆଉ ଗେଇବନି ମୁଁ ଜାଣିନି ନା କଣ ଦୁଧ ଯିଏ ଚିପିଲା ସେ ଗେଇବନି ଆଉ ଏମିତି ଗେହିବି ସୁନ୍ଦର ଚାଖିବି ଝିଅରିକୁ ରିଆକୁ ପୁରା ଛାଡିଦବ ରିଆକୁ ପୁରା ଚାକି ପକେଇବି କୁକୁର ଭଳିଆ ଦେଖିନି କେତେ କରୁଛ ଆଜି ସନ୍ଧ୍ୟାବେଳୁ ଆସିବ ତ ବାରିଆଡିକି ତ ଯିବି ଆଜି ନା କହିଛି ତ ଯିବି ନିଶ୍ଚୟ ହଁ ଆଜି ମୁଁ ଏକୁଟିଆ ଶୋଇବି ଘରେ ତମେ ଆସିବ ରୁମକୁ ହଁ ରୁମକୁ ପଳେଇବି କିଛି ନାହିଁ ଠିକ ଅଛି ମୁଁ ଡାକିବି ତମକୁ ଦେଖିବା ତମେ ପାଟିରେ କେତେ ଚାଟିବ ଦେଖିବା ଆଉ ହଉ ଆଉ ଦେଖାଯିବ ଆଉ ହେଲା ହଉ ମୁଁ ରଜା ହେଲେ କଣ ରଖୁଛି କାମ ଦାଦା ଯା କାମ କଣ କର